କଲାମଙ୍କ କମାଲ ବ୍ରହ୍ମୋସ କ୍ଷେପଣାସ୍ତ୍ର, ଦେଶକୁ ପୂର୍ବତନ ରାଷ୍ଟ୍ରପତିଙ୍କ ବଡ଼ ଉପହାର। ଭାରତର ପୂର୍ବତନ ରାଷ୍ଟ୍ରପତି ବା ମିସାଇଲ ମ୍ୟାନ ଭାବରେ ପରିଚିତ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ବ୍ରହ୍ମୋସ କ୍ଷେପଣାସ୍ତ୍ର ତିଆରିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ଯେଉଁ କ୍ଷେପଣାସ୍ତ୍ର ପାଇଁ ଆଜି ଅପରେସନ ସିନ୍ଦୁର ସଫଳ ହୋଇପାରିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ, ଡିଆରଡିଓର ମୁଖ୍ୟ ଭାବରେ ଡକ୍ଟର ଏପିଜେ ଅବଦୁଲ କଲାମ ଭାରତ ଏବଂ ରୁଷ ମଧ୍ୟରେ ସରକାରୀ ସ୍ତରୀୟ ସହଭାଗିତାର ନେତୃତ୍ୱ ନେଇଥିଲେ। ଏହି ଐତିହାସିକ ଚୁକ୍ତିନାମା ଡକ୍ଟର କଲାମ ଏବଂ ରୁଷର ଉପରାଷ୍ଟ୍ରପତି ଏନ୍ ଭି ମିଖାଇଲୋଭଙ୍କ ମଧ୍ୟରେ 1998 ମସିହାରେ ମସ୍କୋରେ ସ୍ୱାକ୍ଷରିତ ହୋଇଥିଲା, ଯାହାପରେ ବ୍ରହ୍ମୋସ ଏରୋସ୍ପେସ୍ ପ୍ରାଇଭେଟ ଲିମିଟେଡ୍ ପ୍ରତିଷ୍ଠା ହୋଇଥିଲା। ଏଥିରେ ଭାରତର ଅଂଶ 50.5% ଏବଂ ରୁଷର ଅଂଶ 49.5% ରଖାଗଲା। ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନ ମଧ୍ୟରେ ହେଉଥିବା ଯୁଦ୍ଧରେ ଅନେକ ଗୁଡ଼ିକ ବିକଶିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା। ସେଥିମଧ୍ୟରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ହେଉଛି ଅନ୍ୟତମ, ଯାହା ଏହାର ମଲ୍ଟି ପ୍ଲାଟଫର୍ମ କ୍ଷମତା ଏବଂ ସୁପରସୋନିକ୍ ସଠିକତା ପାଇଁ ବେଶ୍ ଜଣାଶୁଣା। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ଆକ୍ରମଣ କରିବା ପାଇଁ ଡିଜାଇନ୍ ହୋଇଥିବା ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ରଫିକ, ମୁରିଦକେ, ନୁର ଖାନ, ରହିମ ୟାର ଖାନ, ସୁକୁର ଏବଂ ଚୁନିଆ ଭଳି ପ୍ରମୁଖ ସାମରିକ ଘାଟିଗୁଡ଼ିକରେ ଟାର୍ଗେଟ କରାଯାଇଥିଲା। ଏଥିରେ ପ୍ରଥମ ସଫଳ ପରୀକ୍ଷଣ 12 ଜୁନ 2001ରେ ହୋଇଥିଲା। ଏହି କ୍ଷେପଣାସ୍ତ୍ର ଡିଆରଡିଓ ଏବଂ ରୁଷର ଏନପିଓଏମ୍ କମ୍ପାନୀର ମିଳିତ ପ୍ରୟାସର ଫଳାଫଳ ଏବଂ ଆଜି ଏହାକୁ ବିଶ୍ୱର ସବୁଠାରୁ ଦ୍ରୁତତମ କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ବ୍ରହ୍ମୋସ ଏକ ସୁପରସୋନିକ୍ କ୍ରୁଜ୍ ମିସାଇଲ। ଚାଲନ୍ତୁ ଜାଣିବା କ୍ଷେପଣାସ୍ତ୍ରର ଶକ୍ତି। ବ୍ରହ୍ମୋସ ଏକ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର। ଏହାକୁ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ନିକ୍ଷେପ କରାଯାଇପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା 290ରୁ 450 କିଲୋମିଟର। ଏଥିରେ 200ରୁ 300 କିଲୋଗ୍ରାମ ବିସ୍ଫୋରଣ ରହିଛି, ଯାହା ଫଳରେ ବଡ଼ ସାମରିକ ଘାଟିକୁ ଟାର୍ଗେଟ କରିବା ସହଜ ହୋଇଥାଏ। ଏହାର ବେଗ ଘଣ୍ଟା ପ୍ରତି ପ୍ରାୟ 28ରୁ 3000 କିଲୋମିଟର। ଭାରତର ବ୍ରହ୍ମପୁତ୍ର ନଦୀ ଏବଂ ରୁଷର ମସ୍କଭା ନଦୀର ମିଶ୍ରଣରେ ଏହାର ନାମ ବ୍ରହ୍ମୋସ ରଖାଯାଇଛି। ଏହା ଖରା, ବର୍ଷା, ଶୀତ କୌଣସି ପାଗରେ କାର୍ଯ୍ୟ କରିପାରିବ। ପରବର୍ତ୍ତୀ ଖବର।